ଭଗବାନ ଶ୍ରୀ ବିଷ୍ଣୁଙ୍କର ଧ୍ୟାନ। ନିଜର ହୃଦୟ କମଳରେ ବା ନିଜ ଆଗରେ ଭୂମିଠାରୁ ସାମାନ୍ୟ ଉଚ୍ଚରେ ଏକ ରକ୍ତବର୍ଣ୍ଣର ସହସ୍ର ଦଳ କମଳ ଉପରେ ଭଗବାନ ଶ୍ରୀ ବିଷ୍ଣୁ ସୁଶୋଭିତ ହୋଇଛନ୍ତି। ନୀଳ ମେଘ ସମାନ ମନୋହର ନୀଳବର୍ଣ୍ଣ, ସକଳ ଅଙ୍ଗ ପରମ ସୁନ୍ଦର ଓ ନାନାଦି ଆଭୂଷଣରେ ବିଭୂଷିତ। ଶ୍ରୀ ଅଙ୍ଗରୁ ଦିବ୍ୟ ସୁଗନ୍ଧ ନିର୍ଗତ ହେଉଛି। ଅତି ଶାନ୍ତ ଓ ସୁନ୍ଦର ମୁଖାରବିନ୍ଦ, ବିଶାଳ ଓ ମନୋହର ଦୀର୍ଘ ଚତୁର୍ଭୁଜ, ଅତ୍ୟନ୍ତ ସୁନ୍ଦର ଓ ରମଣୀୟ ଗ୍ରୀବା, ପରମ ସୁନ୍ଦର ଗୋଲ କପୋଳ, ମୁଖମଣ୍ଡଳ ମନୋହର ମନ୍ଦ ସ୍ମିତ ହାସ୍ୟରେ ସୁଶୋଭିତ, ରକ୍ତିମ ଅଧର ଓ ଅତି ସୁନ୍ଦର ନାସିକା, ଉଭୟ କର୍ଣ୍ଣରେ ମକରାକୃତି କୁଣ୍ଡଳ ଝଲମଲ ହେଉଛି, ମନୋହର ଚିବୁକ, କମଳ ସମାନ ବିଶାଳ ଓ ପ୍ରଫୁଲ୍ଲିତ ନୟନରୁ ସ୍ୱାଭାବିକ ଦୟା, ପ୍ରେମ, ଶାନ୍ତି, ସମତା, ଜ୍ଞାନ, ଆନନ୍ଦ ଓ ଆଲୋକର ଅଜସ୍ର ଧାରା ଝରି ପଡ଼ୁଛି। ଉନ୍ନତ ସ୍କନ୍ଦ, ମେଘଶ୍ୟାମ ନୀଳପଦ୍ମବର୍ଣ୍ଣ ଶରୀରରେ ସୁବର୍ଣ୍ଣ ବର୍ଣ୍ଣର ପୀତାମ୍ବର ଶୋଭାୟମାନ, ଲକ୍ଷ୍ମୀଙ୍କର ନିବାସ ସ୍ଥାନ ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ, ଉପର ପଟର ଦକ୍ଷିଣ କରରେ ଅତ୍ୟନ୍ତ ସୁନ୍ଦର ଉଜ୍ଜ୍ୱଳ କିରଣଯୁକ୍ତ ଚକ୍ର, ତଳପଟର ଦକ୍ଷିଣ କରରେ କୌମୁଦିକୀ ଗଦା, ଉପର ପଟର ବାମ କରରେ ସୁନ୍ଦର ଶ୍ୱେତ ବିଶାଳ ଓ ବିଜୟୀ ପାଞ୍ଚଜନ୍ୟ ଶଙ୍ଖ ଓ ତଳପଟ କରରେ ସୁନ୍ଦର ରକ୍ତବର୍ଣ୍ଣର କମଳ ପୁଷ୍ପ ସୁଶୋଭିତ, ଗଳାରେ ରତ୍ନହାର, ବକ୍ଷସ୍ଥଳରେ ତୁଳସୀଯୁକ୍ତ ବନମାଳା, ବୈଜନ୍ତୀମାଳା ଓ କୌସ୍ତୁଭ ମଣି ବିଭୂଷିତ, ଚରଣରେ ରତ୍ନଜଟିତ ନୂପୁର ଓ ମସ୍ତକରେ ଦେଦୀପ୍ୟମାନ କିରୀଟ, ବିଶାଳ ଉନ୍ନତ ଓ ତେଜିଆନ ଲଲାଟରେ ମନୋହର ଊର୍ଦ୍ଧ୍ୱ ପୁଣ୍ଡ୍ର ତିଳକ, ହସ୍ତରେ ରତ୍ନ କଙ୍କଣ, କଟିରେ ରତ୍ନଜଟିତ ମେଖଳା, ବାହୁମାନଙ୍କରେ ବାଜୁବନ୍ଧ ଓ ହାତର ଅଙ୍ଗୁଳିମାନଙ୍କରେ ରତ୍ନମୁଦି ସୁଶୋଭିତ, କୃଷ୍ଣ କୁଞ୍ଚିତ କେଶ ବଡ଼ ମନୋହର, ଚତୁର୍ଦିଗରେ କୋଟି ସୂର୍ଯ୍ୟର ଶୀତଳ ଆଲୋକ ବିଚ୍ଛୁରିତ, ତନ୍ମଧ୍ୟରୁ ପ୍ରେମ ଓ ଆନନ୍ଦର ଅପାର ସାଗର ଉଦ୍ବେଳିତ ହେଉଛି।